ପିଲାମାନେ ଆଜିର କ୍ଲାସ୍ରେ ଆମେ ତାଳିରେ ତାଳି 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 କବିତାଟିକୁ ଆମେ ପଢ଼ିବା। ଗୋଟିଏ ଛୋଟ ପିଲାଟିକୁ କେମିତି କ'ଣ ମା ତାକୁ ସୁହାଉଛି ତାଳି ତାଳି କହି ଆଜିର କ୍ଲାସ୍ରେ ଆମେ ଏଇ କବିତାଟିକୁ ପଢ଼ିବା। ତାଳି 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 ତାଳିରେ ତାଳି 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 ବାବା ତାଳି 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 କର ତାଳି କର ବାବା ତାଳି କର କୁନୁକୁ ଆମର ଗେଲ କର କୁନୁ ଖାଇବ ଦୁଧସର କୁନୁ ଯିବ ତା ମାମୁଁ ଘର ତାଳି କରରେ ତାଳି କର। ଆଉ ଥରେ ପିଲାମାନେ କବିତାଟିକୁ ପଢ଼। ତାଳି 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 ତାଳିରେ ତାଳି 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 ବାବା ତାଳି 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 କର ବାବା ତାଳି କର କୁନୁକୁ ଆମର ଗେଲ କର କୁନୁ ଖାଇବ ଦୁଧସର କୁନୁ ଯିବ ତା ମାମୁଁ ଘର ତାଳି କରରେ ତାଳି କର। ଦେଖ ପିଲାମାନେ ତଳେ ଗୋଟେ ଚିତ୍ର ଅଛି। କେଉଁ ଚିତ୍ର ଅଛି ନା ହାତୀ ଚିତ୍ରଟି ଅଛି। ଏ ଯେଉଁ ହାତୀ ଚିତ୍ରଟିକୁ କ'ଣ କରିବ ନା ଭଲ ଭାବରେ ଅଙ୍କନ କରିବ। ଅଙ୍କନ କରି ଆ ଭିତରେ ତୁମେ ରଙ୍ଗ ଦେବ। ବୁଝିପାରିଲ ନା ବୁଝିପାରିଲନି? ହେଲା, ଏ ହାତୀ ଚିତ୍ର କରିବ। ପଛପଟରେ କେଉଁ ଚିତ୍ର ଅଛି ନା ନଡ଼ିଆ ଗଛ ଚିତ୍ର ଅଛି, ଏପଟେ ବାଦଲ ଅଛି। ଏସବୁ ଚିତ୍ରକୁ ଭଲ ଭାବରେ ରଙ୍ଗ କରିବ ହେଲା।